नमस्कार, जय जगन्नाथ। मुँ काजल पटनायक। आपण भी आगु जो यूट्यूब वीडियो देखे थी, आपण माने मते बहुत उत्साहित कर आज मोर जो यूट्यूब वीडियो रे मु आपण गोटे देछि मुंड इक्वल टू फ्रिज, जीभ इक्वल टू सुगार। एटा होची बिजनेस रो मेन। आपको यदि आप कंट्रोल करें ताहले आप बिजनेस 100% सक्सेस हे। तेणु ए विषय मुझे कहबी, किंतु प्रथम जिते आपजनेस आरंभ करेंगे बहुत प्रतिघात आसो, आपण संभाले पड़ो, धर्य धरिया पड़ो। तेणु मुझे आज जस्ट मुझे छोटिया मोरी विषय मुझे जो बिजनेस आरंभ कली, मो पाठ पढ़ा सारापर मु बापा कहली चाकरी करजनेस करी। थे बापा सांगे मुझे भुवनेश्वर, भुवनेश्वर जिते जन आम बंधु घर को जाती से जड़े भल बड़ आयुर्वेदिक होलसेलर दुकानी, सब डाबर बैद्यनाथ सब कंपानी से औषध रखते। बापा सांगे मिसला कहली आज्ञा आपत बड़ बिजनेस कर बहुत पैसा रोज मत शिखु ना मुझे बेपारा करी। से कहे कर मुझे आज्ञा मुझे करी ना, मोर तो भुवनेश्वर तुम्हें कटक कर। मुझे कथा शुणिकी कटक गोटे लिंक रोड बादामबाड़ी मझीरे गोटे दुकानटे भड़ा नेली एवं आडभांस देदेली। से कहले मु तमें मत आब 30,000 टाँह मु तुमको 100,000 टकर औषध देवी। मुझे ठीक अच्छे मुते पैसा मो पा ना कारण शोरूम आडभांस ये सब हो 80,000-90,000 टाँह से काल कह दरकार। मोर गोटे सांग मो सांग पढ़ुला, मुझे कहली आ तोर मोर मिसिकी बिजनेस करवा, मिसिकी जो बिजनेस करवा से राजी है। से बापा को जा कहला काजल सांगे बिजनेस करी। बापा अवश्य मत बहुत भल पाती। से कहले दीदी काजल सांगे करूँ ताल मुझे तेज पैसा दे। आम ठीक कल मो पैसा आडभांस रैक फैक सब करदेली, किंतु मो सांगटी मसे गला, दुमास गला, तीन मस गला, आउ पैसा दवा को टिके एपट सेपट है। मुझे बुझिली से अलरेडी पैसा टा आणिकी खर्च कर दे बापा को। मो मुंड खराब हो गला, कौन करी तीन मस हो गला, दुकान भड़ा आरंभ हो गला, कौन करी मुंड तो ठीक ना, कौन बिजनेस नुआ कर समस्ते भी कहले कहीं या भितर पशुल कौन पाई कर देख ली तार इंटरेस्ट ना। मुझे किसी पैसा जोड़े दिली आ भिणी मत कि पैसा दे। बापा मना करदे मो पा पैसा नहीं मुझे जो 20,000-30,000 धरिकी जिते जा दुकान पाखे पहुँचली भुवनेश्वर से होलसेलर दुकान पाखे, से कहले जे आम आपण को बाकी पार्न जी टा आती टकर देवे। मुझुअली हटात जापरली से कौन है मुझे जान ली जिते बादामबाड़ी आम दुकान टी मुझे लिखिदे शीघ्र उद्घाटन हम आयुर्वेदिक औषध दुकान श्रीराम आयुर्वेद भवन। से दुकान जो मैंने ढेकानाल संबलपुर हरिका जाती दुकान भुवनेश्वर कटक है कहे आज्ञा कटक बादामबाड़ी गोटे दुकान खोला हम से लिखि सारे तेणु आम कटक रु आथर आपण पाख आसवेनि। से तीन मास भितर मुंड को स्ट्राइक कर कटक रु नहींजे आ मो पाख को आसवेनि, तेणु मत मना करदे नाई देपर मुझे कौन करी। से जो औषध 30,000 नहीं आसली से जो औषध गुरा दे न चल औषध मोर एत आईडिया ना एक्चुअली औषध विषय कर बड़ लोक होते बड़ कोठा करते गाड़ी चढ़ुंट एत लोक भिड़ पैसा प्रबल मुझे लोभ हो जा देखिक बेपारा करी आपर औषध आनी जो दिन डाकिली किसी आयुर्वेदिक डक्टर आय मैंने डाकिली सपोज हजमोला टैबलेट खोजला बेलू ना देना चालू मेडिसिन जो चालू कमन आइटम से गुरा देना समस्ते फेले कौन तुम गोटे दुकान कल गोटे हजमोला टैबलेट रखी ना गोटे अशोका रिस्ट एगरा सब मान कमन आइटम जो से ना डाबर ये मो मनटा टे खराब है। डिसाइड कली ना मुझे डायरेक्ट कंपनी मान देखा करी। प्रथम मुझे पलैली कलिकता, कलिकता जा बैद्यनाथ कंपानी मालिक पाख पहुँचली। मालिक से बयस्क पुओ
ଲଣ୍ଡନ ରୁ ପଢିକିନି ଫେରିଥିଲେ ବୁଝୁଥିଲେ ନୂଆ ନୂଆ ବୁଝୁଥିଲେ ମୁଁ ତାଙ୍କୁ ଯାଇ ଦେଖା କଲି ମୁଁ କହିଲି ଆଜ୍ଞା ଏମିତି ଏମିତି କଥା ଆଉ ଇଏ ଆଉ ମୋତେ ଟିକେ ଦରକାର ଆପଣଙ୍କ ଔଷଧ ମୁଁ ବିକିପାରିବି ସେ କ'ଣ ଭାବିଲେ ମୁଁ ଜାଣିନି କହିଲେ ହଉ ଠିକ୍ ଅଛି ତମେ ତ ବହୁତ ୟଙ୍ଗ ଅଛ ସେତେବେଳେ ଆମର ଥିଲା ସି ଆଣ୍ଡ ଏଫ୍ ସବୁ ପ୍ରତି ଷ୍ଟେଟ୍ରେ କମ୍ପାନୀର ସି ଆଣ୍ଡ ଏଫ୍ ଥିଲା ସେ ସାଙ୍ଗେ ସାଙ୍ଗେ କମ୍ପାନୀକୁ ଫୋନ୍ କଲେ ମୋତେ ଲିମିଟ୍ ଗୋଟେ କରିଥିଲେ ତମେ 50,000 ଯାଏଁ ବାକି ନେଇପାରିବ 50,000 ଯାଏଁ ବାକି ନେଇପାରିବ ସେ ବୈଦ୍ୟନାଥ କମ୍ପାନୀ ଦେଲା ତାପରେ ମୁଁ ଗଲି ଡାବରର ଆଉ ଜଣେ ଯିଏ ଡିଷ୍ଟ୍ରିବ୍ୟୁଟର ଥିଲେ ତାଙ୍କୁ ଯାଇକି କହିଲି ଭାଇ ମୋତେ କିଛି ଦିଅ ଚରକରେ ଜଣେ ମହାନ୍ତି ବାବୁ ଥିଲେ ତାଙ୍କୁ ଦେଖା କଲି ସେ ବି କହିଲେ ହଉ ଠିକ୍ ଅଛି ଭାରି ଭଲ ଲୋକ ଥିଲେ ସେ ବି ଦେଲେ ଔଷଧ ଏମିତି ସବୁ କମ୍ପାନୀ ପାଖରୁ ଆଣିଲା ପରେ ଔଷଧ ଦୋକାନଟି ଦେଖିଲା ଭଳିଆ ଲାଗିଲା ତାପରେ କ'ଣ କଲି କିଛି ଡକ୍ଟରଙ୍କୁ ଯାଇ ଦେଖା କଲି ଆୟୁର୍ବେଦିକ ଡକ୍ଟରଙ୍କୁ ସାର୍ ଟିକେ ଆସନ୍ତୁ ଆମ ଦୋକାନରେ ଟିକେ ବସିବେ ପେସେଣ୍ଟ ହେଲେ ବିକ୍ରି ହେବ ଏଇଭଳିଆ ହେଇକିନି ମୋ ବିଜନେସ୍ଟି ବହୁତ ପ୍ରତିଘାତ ଘାତରେ ଇଏ କଲି ବେପାର ଏତେ ଆଜ୍ଞା ବଢ଼ିଲା ମୋର ଆପଣ ବିଶ୍ୱାସ କରିବେନି ହୋଲସେଲିଂ ବୋଧେ ଅନ୍ୟ କମ୍ପାନୀମାନେ ଯେଉଁମାନେ ନୂଆ ନୂଆ ଆୟୁର୍ବେଦିକ କମ୍ପାନୀ ସବୁ ଆସିକି ମୋ ପାଖରେ ପହଞ୍ଚିଲେ ଆଜ୍ଞା ଆମ ଔଷଧ ବିକନ୍ତୁ କାରଣ ମୋର ଆପଣ ବିଶ୍ୱାସ କରନ୍ତି ସପ୍ତାହକୁ ମୁଁ ବୋଧେ 300 କିଲୋମିଟର ମୋଟରସାଇକେଲ ଚଲାଏ ସକାଳୁ ଉଠିବି ମୋଟରସାଇକେଲ ଧରିବି ଆଉ ଏ ଔଷଧ ସବୁ ଧରିବି ଯେଉଁମାନେ ଆଗରୁ ଥିଲା ସବୁ ଛେଚା ଖୁଟା ମୋଦକ ସେ ମୋଦକ ଔଷଧ ଯେଉଁମାନେ ବିକୁଥିଲେ କବିରାଜ ତାକୁ କୁହନ୍ତି କବିରାଜବାଲାଙ୍କୁ ଯାଇ କହିବି ଆଜ୍ଞା ଏ ମୋଦକ ଛାଡ଼ନ୍ତୁ ଏଗୁଡ଼ା କେହି ଲୋକ ଖାଉନାହାନ୍ତି କାରଣ ନାକ ପାଖରେ ଏମିତି ଦେଇକି ମୋଦକ ଖାଇବେ ଏଗୁଡ଼ା ଭଲ ଲାଗୁନି ଏ ଟାବଲେଟ୍ ଗୋଟେ ଖାଇଦିଅନ୍ତୁ ଲୋକ ପସନ୍ଦ କରିବେ ଆପଣ ବିକ୍ରି ହେବ ଏଇଭଳିଆ ମୁଁ କବିରାଜ ବାଲାଙ୍କୁ ଡାଇଭର୍ଟ କଲି ଆୟୁର୍ବେଦିକ ଡାକ୍ତର ହିସାବରେ ଏବଂ ସେମାନେ ବି ଇଣ୍ଟରେଷ୍ଟ ହେଲେ ମୋ ଔଷଧ ବିକିବା ପାଇଁ ମୁଁ ଏଇଭଳିଆ ଦିନକୁ ମାନେ ପ୍ରାୟ ଗୋଟେ ଗୋଟେ ଦିନରେ 200 କିଲୋମିଟର 300 କିଲୋମିଟର ଆଚ୍ଛା ଏଇ ଯେଉଁ ସବୁ ଆସ୍ତେ ଆସ୍ତେ ସବୁ କବିରାଜମାନେ ଡାକ୍ତରମାନେ ସବୁ ଆସିଲେ ଆଉ ମୁଁ ଏଇଗୁଡ଼ା କାହିଁ କହୁଛି ମାନେ ସପୋର୍ଟ ଏଇ ଲାଷ୍ଟ ଯେଉଁ ପଦକ ମୁଁ କହିବି ଯେଉଁ ମୁଣ୍ଡଟା ଯେଉଁ ଫ୍ରିଜ୍ ଭଳିଆ ରଖିବେ ଏବଂ ଜିଭଟା ଚିନି ଭଳିଆ ରଖିବେ ମୁଁ ଯଦି ଆଜି ସକ୍ସେସ୍ ହେଇଛି ଏଇ ଦୁଇଟା ପାଇଁ ଆଜି ଯେଡ଼େ ବଡ଼ କମ୍ପାନୀ ବଡ଼ ବଡ଼ କମ୍ପାନୀ ମୋର ଏଇ ଦୁଇଟା ପାଇଁ ହିଁ ମୋତେ ସେମାନେ ସାହାଯ୍ୟ କରିଛନ୍ତି ଏବଂ ବିଶ୍ୱାସ ବି କରିଛନ୍ତି ମୋ କଥାରେ ଆପଣ ବିଶ୍ୱାସ କରିବେନି ୟା ଭିତରେ ତ ବହୁତ କଥା ଅଛି ଆପଣ ପରିଶ୍ରମ କରିବାକୁ ପଡ଼ିବ ମୁଁ ଆପଣ ଗୋଟିଏ ଛୋଟିଆ କଥା କହୁଛି ଏଇଭଳିଆ ଦିନ ମୋର ସକାଳୁ ମୁଁ ସଟର ଟେକିଦେବି ମାନେ 20-30 ଲୋକ ସେତେବେଳେ 20-30 ହଜାର ଟଙ୍କାର ବେପାର ହୁଏ ସକାଳ 12 ଗୋଟେ ଯାଏ ଆପଣଙ୍କୁ କହୁଛି ମୋର ଯେଉଁଦିନ ବାହାଘର ଅଛି ମୁଁ ବାହାଘର ଦିନ ଯାଇଛି ଦୋକାନ ଖୋଲିଛି ଆସି 2 ବାଜିଲାଣି ବେପାର ନିଶା ଦୋକାନୀ ମୋର ଯେଉଁ ସାଇଡ୍ ଦୋକାନୀ ମାନେ କହିଲେ ଆରେ ତୋର ଆଜି ପୁରା ବାହାଘର ତୁ କ'ଣ ଆସିକି 2 ଯାଏଁ ବେପାର କରୁଛୁ ଏଠି ମାନେ ମୋର ବେପାର କରିବାର ଯେଉଁ ଇଣ୍ଟରେଷ୍ଟଟା ଦେଖନ୍ତୁ ବାହା ହେବି ସନ୍ଧ୍ୟାବେଳେ ଯାଇକି କିନ୍ତୁ ବେପାର କରିବାର ଲୋକ ଆସିବେ ଫେରିଯିବେ ଏ କରିବେ ସେ କରିବେ 2 ଜଣ ଲୋକ କଲେଣି 2 ଘରୁ ଫୋନ୍ ଆସୁଛି ତେଣୁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ଆଉ ଲୋକମାନଙ୍କ ସାଙ୍ଗରେ ଯେ ମୁଣ୍ଡ କଥା ଆମେ କହୁଛେ ମୁଣ୍ଡଟା ଫ୍ରିଜ୍ ଭଳିଆ ମାନେ ଥଣ୍ଡା ରଖିବେ ଯେତେ ଥଣ୍ଡା ରାଗି ଲୋକଟା ଆସୁ କିଏ କେତେ ଆସୁ ତମେ ଥଣ୍ଡା ଯଦି ମୁଣ୍ଡ ଥିବ ଆପଣ ଯେତେ ବଡ଼ ରାଗି ଲୋକ ଆସିଲେ ବି ଆପଣ ସ୍ଲୋରେ କଥାବାର୍ତ୍ତା କରିବେ ତେଣୁ ଫ୍ରିଜ୍ ଭଳିଆ ମୁଣ୍ଡଟା ରଖନ୍ତୁ ଜିଭଟା ଚିନି ଭଳିଆ ଚିନି ଭଳିଆ ମାନେ ମିଠା କଥା ମଧୁର କଥା ଯିଏ ବି ଆସୁ ଯଦି ମଧୁର କଥା କହିବେ ଆପଣ ବିଶ୍ୱାସ କରିବେନି ଏ ମଧୁର କଥାରେ ଯେ ଯେଉଁ ବୈଦ୍ୟନାଥର ମାଲିକ ହଉ ଅନ୍ୟ ବଡ଼ ବଡ଼ ଡାକ୍ତର ହୁଅନ୍ତୁ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ ସେମାନେ ଏଇ କଥାରେ ହିଁ ବିଶ୍ୱାସ କରିଯାଇଥିଲେ ମୋତେ ମୁଁ ବୋଧେ ମୋର ଷ୍ଟାର୍ଟିଂ ଇଏ ବର୍ତ୍ତମାନ ବି ଆମ ମେଡ଼ିସିନ ଦୋକାନ ଅଛି ମୁଁ ସାନ ଭାଇ ସେଇଟା ବୁଝୁଛି ଆଉ ମୁଁ ସେଇଟା ବୁଝିନି ଆଉ ଏବେ ମୁଁ ବହୁତ ବିଜନେସ୍ ତ କରୁଛି ଆଉ ଯେଉଁ ବିଜନେସ୍ ବି କରିଛି ମୋର କେବେ କେଉଁ ବିଜନେସ୍ରେ ଫେଲ୍ ମାରିନି ଏଇ 2 କଥା ମୁଁ ସବୁବେଳେ ମୁଣ୍ଡଟାକୁ ଫ୍ରିଜ୍ ଭଳିଆ ରଖେ ଜିଭଟାକୁ ସୁଗାର ଚିନି ଭଳିଆ ରଖେ ମାନେ ମିଠା କଥା କୁହେ ଯେତେ ରାଗିକି ଜଣେ ଆସିଲେ ବି ମୁଁ ତାକୁ ଯେମିତି ହେଲେ ଥଣ୍ଡା କରିଦିଏ ତେଣୁ ଆପଣଙ୍କୁ ମୁଁ ଏଇଟାରେ ମୁଁ ଆପଣ ବିଜନେସ୍ ବିଷୟରେ କହୁନି ବିଜନେସ୍ କେମିତି କରିବେ କେମିତି ମୁଣ୍ଡ ଥଣ୍ଡା ରଖିବେ ଯଦି ଫେଲ୍ ମାରିଲା ବି ବିଜନେସ୍ ଆପଣ ଡରିବାର ନାହିଁ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଯେଉଁଠି ପ୍ରୋବ୍ଲେମ୍ ହେବ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ
ନିଶ୍ଚିନ୍ତ ଆପଣଙ୍କୁ ମୁଁ ବତେଇବି ବିଜନେସରେ। ଏ ମୋର ନିଜ ଅନୁଭୂତି ମୁଁ କହୁଛି। ତେଣୁ ଆପଣଙ୍କର ମେନ୍ କୋଉ ବିଜନେସ୍ ଲସ୍ ହେଇଗଲା ଠିକ୍ ଅଛି, ଆଉ ବାପା ମାନଙ୍କୁ ବି ମିଠା କଥା କହିକି ଥଣ୍ଡା ଦିମାଗରେ ବାପା ଲସ୍ ହେଇଗଲା କ'ଣ ହେଇଗଲା, ଆଉ ଥରେ ବିଜନେସ୍ କରିବି। ତେଣୁ ଆପଣମାନେ ଏଇ ଯୋଉ ମୁଣ୍ଡଟାକୁ ଥଣ୍ଡା ରଖନ୍ତୁ ଫ୍ରିଜ୍ ଭଳିଆ, ଜିଭଟାକୁ ଚିନି ଭଳିଆ ମିଠା ରଖନ୍ତୁ, କେବେ ବ୍ୟବସାୟରେ ଫେଲ୍ ମାରିବେନି, 100% ସକ୍ସେସ୍ ହେବେ। ଏ ମୋର ନିଜ ଅନୁଭୂତି। ମୋ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କୁ ସାଙ୍ଗମାନଙ୍କୁ ଭିଡ଼ିଓଟା ନିଶ୍ଚୟ ସେୟାର କରିବେ। ଯେଉଁମାନେ ବି ବିଜନେସ୍ କରୁଛନ୍ତି, ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନେ କରିକି କିଛି ମାନେ ବିଜନେସ୍ରେ ଫେଲ୍ ମାରିଛନ୍ତି, ସେମାନଙ୍କୁ ବି ସେୟାର କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଏଇଟା ମୋର ମାନେ 100% ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ଧନ୍ୟବାଦ।